ମାଙ୍କର ନାମ ହେଉଛି ଅନେକ। ମା କେଉଁ ଗ୍ରାମରେ କେଉଁ ସ୍ଥାନରେ କେଉଁ ନାମରେ ପୂଜା ପାଉଛନ୍ତି ମା ଜଗତ ଜନନୀ ଶକ୍ତି ଶିରୋମଣି ଦୁର୍ଗତି ନା ଆସିନି ସେ ଦୁର୍ଗା ମହାମାୟୀ ମା ଠାକୁରାଣୀ ମହାମାୟୀ ପଦେ ଡାକିବା ଲେଖିଛନ୍ତି ଲକ୍ଷ୍ମଣଙ୍କର ବଡ଼ କବି। ତେଣୁ ମାଙ୍କୁ ପଦେ ଧ୍ୟାନ କରି ବାବା ଆଚ୍ଛା ମାଗ ତାର ପୁଣ୍ୟ ହୋଇନ କରୁଛି ଜଣାଣ ମୋ ମା କର ପତ୍ର ଯୋଡ଼ି କରି ଇଏ ଯୁଗେ ଯୁଗେ ମାତ ହୋଇଛୁ ବିଖ୍ୟାତ ଆହା ମହିମା ଉଡ଼େ ତୋରି ମୋ ମା କର ଖଡ଼ଗ ଖର୍ପର ଧରି ବେଲି ଧ୍ୱାସ ଜଗତରେ ପାଉ ପୂଜା ଏ ଯୋଗୀ ଋଷିଗଣ ଜପି ତୋର ନାମ ମାତୁ ଜ୍ୟୋତି ପ୍ରମା ମାତୁ ଜ୍ୟୋତି ପ୍ରମା ଜନ୍ମ ହେଲେ ବୋଲାଇଲୁ ମାତୁ ଜ୍ୟୋତି ପ୍ରମା ଦିନେ ବଳଦେବ ରଥ ଏ ଝସଗେହ ଗ୍ରନ୍ଥ ଲେଖିଲେ ତୁରନ୍ତ ପିଲା।
ପଳେଇ ଆଇବା।